ଭଟଲି କୁଶନପୁରୀ ପ୍ରଥମ ଜ୍ୟୋତି ମନ୍ଦିରରେ କାର୍ତ୍ତିକ ଏକାଦଶୀ ପୂଜା ଅର୍ଚ୍ଚନା ଓ ଭାଗବତ ପାରାୟଣ ଉଦ୍ଯାପିତ। ଭଟଲି କୁଶନପୁରୀ ଗ୍ରାମରେ ଥିବା ପ୍ରସିଦ୍ଧ ଶ୍ରୀ ଶ୍ୟାମ ମନ୍ଦିରର ପ୍ରତିଷ୍ଠାତା ମାଧବ ପ୍ରସାଦ ଅଗ୍ରୱାଲାଙ୍କ ସ୍ମୃତିପୀଠ ପ୍ରଥମ ଜ୍ୟୋତି ମନ୍ଦିରରେ ଆଜି କାର୍ତ୍ତିକ ଏକାଦଶୀରେ ଏକାଦଶୀ ପୂଜା ଅର୍ଚ୍ଚନା ଓ ଭାଗବତ ପାରାୟଣ ଉଦ୍ଯାପିତ ହୋଇଅଛି। ଏହି ସ୍ମୃତିପୀଠ ପ୍ରଥମ ଜ୍ୟୋତି ମନ୍ଦିରରେ ଦୈନିକ ପୂଜା ଅର୍ଚ୍ଚନା ଜଗନ୍ନାଥ ଦାସ କରିଥିବା ବେଳେ ହନୁମାନ ପୂଜା, ଅଖଣ୍ଡ ଦୀପ ପ୍ରଜ୍ୱଳନ ଓ ସ୍ଥାପନ ଆଳତୀ ପ୍ରଦାନ କରାଯାଇଥିଲା। ଏହି ଅବସରରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଏକାଦଶୀ ପୂଜା, ହୋମ, ଆଳତୀ, ପୁଷ୍ପାଞ୍ଜଳି, ପୂର୍ଣ୍ଣାହୁତି ହୋଇଥିଲା। ଏଥିରେ ପଣ୍ଡିତ ଅଶୋକ ଶତପଥୀ ପୂଜା ଅର୍ଚ୍ଚନା କରିଥିବା ବେଳେ କର୍ତ୍ତା ଭାବରେ କୈଳାସ ମେହେର ଓ ତାଙ୍କ ସହଧର୍ମିଣୀ ବିନୋଦିନୀ ମେହେର କର୍ତ୍ତା କାର୍ଯ୍ୟ ତୁଲାଇଥିଲେ। ପରେ ଭାଗବତ ପାରାୟଣ ହୋଇଥିଲା। ଏହି ପାରାୟଣରେ କେର୍ମେଲିର ପ୍ରବଚକ ବକ୍ତା ଦେଶବନ୍ଧୁ ବାରିକ ଭାଗବତ କଥାମୃତ ପଠନ କରିଥିଲେ। ଜୟନ୍ତ କୁମାର ପଣ୍ଡା ସହଯୋଗ କରିଥିବା ବେଳେ ରାଜେନ୍ଦ୍ର ମେହେର ଭାଗବତ ପାରାୟଣ କରିଥିଲେ। ମାଧବ ପରିବାରରୁ ବଜରଙ୍ଗ ଅଗ୍ରୱାଲଙ୍କ ସମେତ ଭଟଲି କୁଶନପୁରୀ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳରୁ ବହୁ ଭକ୍ତଙ୍କ ସମାଗମ ହୋଇଥିଲା। ପୂଜା ପରେ ଉପସ୍ଥିତ ଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ।